ମାଲେସିଆର ମାଲେଙ୍ଗାଠାରେ ଏସୀୟ କରାଟେ ପ୍ରତିଯୋଗିତା ଭାରତୀୟ ଦଳରେ ଓଡ଼ିଶାରୁ ତିନି ଜଣ ସାମିଲ ହୋଇଛନ୍ତି। ସେମାନେ ହେଉଛନ୍ତି ଭାଲିନା ଭାଲେଣ୍ଟିନା, ସୁର୍ମିତା ସିହ୍ନା, ବଙ୍ଗ ବିଦ୍ୟା କିରଣ ସାହୁ। ଦିଲ୍ଲୀରେ 12 ତାରିଖରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇସାରିଛି। ଏଥିରେ ଭାଗ ନେବାକୁ ଯାଇଛନ୍ତି ତିନି ଜଣ ଓଡ଼ିଆ ଏବଂ ଗତ ସିନିୟର ଜାତୀୟ କରାଟେ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ମହିଳା ଟିମ୍ କାଟା ଇଭେଣ୍ଟରେ ଭାଲିନା ଭାଲେଣ୍ଟିନା, ସୁର୍ମିତା ବିଦ୍ୟା କିରଣ ସାହୁ ଏବଂ ନ୍ୟାସା କୁମାରୀ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଭାଲିନା ଭାଲେଣ୍ଟିନା ଅନେକ ଥର ଜାତୀୟ ଏବଂ ଆନ୍ତର୍ଜାତିକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିସାରିଛନ୍ତି। ଓଡ଼ିଶା ପ୍ରତିଯୋଗୀଙ୍କୁ ଓଡ଼ିଶା ରାଜ୍ୟ କରାଟେ ସଂଘର ସମ୍ପାଦକ ଗୌରୀ ମହାନ୍ତି ଏବଂ ଅନ୍ୟ କର୍ମକର୍ତ୍ତା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। 19th ଏସିଆନ୍ କରାଟେ ଚମ୍ପିଅନସିପ୍ ଯେଉଁଟା ମାଲେସିଆରେ ହେଉଛି ମାଲେଗାଁରେ ଏଇ ମାସ ଚଳିତ ମାସ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ସେଇ ଚମ୍ପିଅନସିପ୍ ହେଉଛି। ଏଇ ଚମ୍ପିଅନସିପ୍ରେ ଆମର ଭାରତୀୟ ଦଳରେ ତିନି ଜଣ ଓଡ଼ିଆ ଝିଅ ପାର୍ଟିସିପେଟ୍ କରୁଛନ୍ତି, ଭାଲେନା ଭାଲେଣ୍ଟିନା, ସୁରମିତା ସିହ୍ନା, ବିଦ୍ୟା କିରଣ। ଏମାନେ ଟିମ୍ କାଟା ଇଭେଣ୍ଟରେ ଓମେନ୍ ଟିମ୍ କାଟା ଇଭେଣ୍ଟରେ ପାର୍ଟିସିପେଟ୍ କରିବେ ଏବଂ ଆମର ଆଶା ଅଛି ଏମାନେ ନିଶ୍ଚୟ ଏଥର ଭଲ କରିବେ ଏବଂ ପଦକ ଆଶା ବି ଅଛି, କାରଣ ଗଲାଥର ଜାତୀୟ ପ୍ରତିଯୋଗିତାରେ ମାନେ ଚମ୍ପିଅନ୍ ହୋଇଛନ୍ତି। ଯେ ଆମେମାନେ ଏଥରକ ଆଶା ରଖିଛୁ ଯେ ଭଲ ପରଫର୍ମାନ୍ସ ହେବ ବୋଲି। ଟ୍ରେନିଂ ଆମର ବହୁତ ଭଲ ଯାଇଛି। ମୋର କୋଚ୍ ହାନ୍ସି ଭରତ ଶର୍ମା ଜୀ, ଯାହା ଅଣ୍ଡାରେ ମୁଁ ଏବେ ଟ୍ରେନିଂ କରୁଛି, ତାଙ୍କ କୋଚିଂ ଅଣ୍ଡାରେ ମୁଁ ଯେତିକି ଭାବୁଛି ଯେ ଆଶା କରୁଛି ଯେ ଇଣ୍ଡିଆ ପାଇଁ ଆମେ କିଛି ଭଲ ରେଜଲ୍ଟ ନେଇକି କରିକି ଆସିବୁ ବୋଲି।